ଖାଦ୍ୟ ଶରୀର ପାଇଁ ନିତାନ୍ତ ଆବଶ୍ୟକ ଆଉ ସେ ଖାଦ୍ୟରେ ଯେଉଁ ପୋଷକ ତତ୍ତ୍ୱ ରହିଛି ସେ ସବୁଗୁଡ଼ା ଗୋଟେ ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ ଏହି ଅର୍ଗାନିକ୍ କମ୍ପାଉଣ୍ଡ କିଛିଗୁଡ଼ା ଏଲିମେଣ୍ଟର ସଂଗଠନରେ ବନିଥାନ୍ତି। ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ସୁମି କାୟାକଳ୍ପଙ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ପ୍ରୋଟିନ୍ ବିଷୟରେ କିଛି ସେୟାର କରିବି। ବେସିକାଲି ପ୍ରୋଟିନ୍ରେ ଆମର ଏଲିମେଣ୍ଟସ୍ ରହିଛି କାର୍ବନ୍, ଅକ୍ସିଜେନ୍ ଆଣ୍ଡ ହାଇଡ୍ରୋଜେନ୍। ତା ସହିତ ଆଉ ଗୋଟିଏ ଏଲିମେଣ୍ଟ ରହିଛି, ସେ ହେଉଛି ନାଇଟ୍ରୋଜେନ୍। ପ୍ରୋଟିନ୍ର ବିଲ୍ଡିଂ ବ୍ଲକ୍ ୟୁନିଟ୍ ହେଉଛି ନାଇଟ୍ରୋଜେନ୍। ଏଣୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ସବୁ ପ୍ରୋଟିନ୍ 22 ଆମିନୋସିଡ୍କୁ ନେଇକି ଗଠନ ହେଇଛି। ଆଣ୍ଡ ସେଇ 22 ଆମିନୋସିଡ୍ରୁ 8 ଆମିନୋସିଡ୍କୁ ଆମେ ଏସେନ୍ସିଆଲ୍ ଆମିନୋସିଡ୍ କହିଥାଉ। ତେବେ ପ୍ରଶ୍ନ ଆସିପାରେ, ତାକୁ ଏସେନ୍ସିଆଲ୍ କାହିଁକି ଆମେ କହିବା? ଏସେନ୍ସିଆଲ୍ ଏଇଥିପାଇଁ ଯେ ଏହି 8 ଆମିନୋସିଡ୍ ଆମ ଶରୀର ଦ୍ୱାରା ମ୍ୟାନୁଫ୍ୟାକ୍ଚର୍ ହୋଇପାରେନି, ତାକୁ ଆମକୁ ଆମ ଶରୀରକୁ ପ୍ରୋଭାଇଡ଼୍ କରିବାକୁ ହେଲେ ଆମେ ଖାଦ୍ୟ ଦ୍ୱାରା ସପ୍ଲାଏ କରିଥାଉ, ଖାଦ୍ୟ ଦ୍ୱାରା ପ୍ରୋଭାଇଡ଼୍ କରିଥାଉ। ସୋ ଆମ ଖାଦ୍ୟରେ ପୁଣି ଆସିଗଲା 2 ପ୍ରକାରର ଖାଦ୍ୟ ଆମେ ବେସିକାଲି ଗ୍ରହଣ କରୁଛୁ, ଗୋଟେ ଭେଜିଟେରିଆନ୍ ଆଉ ଗୋଟେ ନନ୍ ଭେଜିଟେରିଆନ୍ ଡାଏଟ୍। ତ ନନ୍ ଭେଜିଟେରିଆନ୍ ଡାଏଟ୍ରେ ଏଇ ଏସେନ୍ସିଆଲ୍ ଆମିନୋ ଏସିଡ୍ସ ଗୁଡ଼ା ପ୍ରଚୁର ପରିମାଣରେ ରହିଛି, କମ୍ପେୟାର୍ ଯଦି କରିବା ଭେଜିଟେରିଆନ୍ ଡାଏଟ୍ରେ। ତେଣୁକରି ଯଦି ଆପଣ ଗୋଟେ ଭେଜିଟେରିଆନ୍ ଡାଏଟ୍ ଫଲୋ କରୁଛନ୍ତି, ଯେଉଁଟାକି ପ୍ଲାଣ୍ଟ ଫୁଡ୍ ଉପରେ ଡିପେଣ୍ଡ କରୁଛି, ତାହେଲେ ଆପଣ ଗୋଟେ ଭଲ କମ୍ବିନେସନ୍ର ଫୁଡ୍ ଖାଇବା ନିହାତି ଆବଶ୍ୟକ। ଆଉ ଆନିମଲ୍ ଫୁଡ଼୍ରେ ଯେମିତିକି ଅଣ୍ଡାରେ ପ୍ରଚୁର ପରିମାଣର ପ୍ରୋଟିନ୍ ରହିଛି, ତା ଛଡ଼ା ମିଟ୍, ପୋଲ୍ଟ୍ରି, ଅର୍ଗାନ୍ ମିଟ୍ସରେ ପ୍ରଚୁର ପରିମାଣରେ ଆପଣ ପ୍ରୋଟିନ୍ ପାଇପାରିବେ, କାରଣ ସେଥିରେ ସେ ଏସେନ୍ସିଆଲ୍ ଆମିନୋ ଆସିଡ୍ ପ୍ରଚୁର ରହିଛି। ଯେତେ ଅଧିକା ଏସେନ୍ସିଆଲ୍ ଆମିନୋ ଆସିଡ୍ ସେଇ ଖାଦ୍ୟରେ ରହିବ, ତା'ର ପ୍ରୋଟିନ୍ର କ୍ୱାଲିଟି ସେତେ ଅଧିକା ହୋଇଯାଏ। ସୋ ଯଦି ଆପଣ ଭେଜିଟେରିଆନ୍ ଡାଏଟ୍ କିମ୍ବା ପ୍ଲାଣ୍ଟ ଫୁଡ଼୍ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ମନେ ରଖିଥାନ୍ତୁ ଆପଣଙ୍କୁ ଶସ୍ୟଜାତୀୟ ଡାଲିଜାତୀୟ ଖାଦ୍ୟକୁ ଭଲ ଭାବେ କମ୍ବାଇନ୍ ଗୋଟେ କରିକି ଖାଇବା ଦରକାର, କାରଣ ଡାଲିଜାତୀୟ ଖାଦ୍ୟରେ ମିଥିଓନାଇନ୍ ନାମକ ଗୋଟିଏ ଆମିନୋ ଆସିଡ୍ ବହୁତ କମ୍ ଥାଏ, କିନ୍ତୁ ଲାଇସିନ୍ର ମାତ୍ରା ଅଧିକ ଥାଏ। କିନ୍ତୁ ଶସ୍ୟଜାତୀୟ ଖାଦ୍ୟରେ ମିଥିଓନାଇନ୍ର ମାତ୍ରା ଅଧିକା ଥିଲା ବେଳକୁ ଲାଇସିନ୍ କମିଯାଇଥାଏ। ତେଣୁକରି ଯେତେବେଳେ ଆମେ ଶସ୍ୟଜାତୀୟ ଡାଲିଜାତୀୟ ଖାଦ୍ୟକୁ ମିଶେଇକି ଖାଇଥାଉ, ଏଇ ଯେଉଁ ଏସେନ୍ସିଆଲ୍ ଆମିନୋ ଆସିଡ୍ ଗୁଡ଼ା ଆମ ଶରୀରକୁ ଠିକ୍ ଭାବରେ ମିଳିପାରିଥାଏ। ତା'ର ଗୋଟିଏ ଭଲ ଏକ୍ସାମ୍ପଲ୍ ହେଲା ଖାଦ୍ୟର ଭାତ ଡାଲି, ରୁଟି ଡାଲି, ଇଡ଼୍ଲି ସାମ୍ବର, ଦୋସା ଚଟନି କିମ୍ବା ଭାତ ଆଉ ଚୁନା ମାଛ। ଏଇଟା ଗୋଟେ ଭଲ ଗୁଡ୍ କମ୍ବିନେସନ୍ ଅଫ୍ ପ୍ରୋଟିନ୍, ଯେଉଁଟାକି ଶରୀରକୁ ଏସେନ୍ସିଆଲ୍ ଆମିନୋ ଆସିଡ୍ ଯୋଗାଇ ଦେଇଥାଏ। ତା ଛଡ଼ା ଆମକୁ ଜାଣିବାକୁ ପଡ଼ିବ କେଉଁ କେଉଁ ଖାଦ୍ୟରେ ପ୍ରୋଟିନ୍ ରହିଛି। ପ୍ରଥମତଃ ଆମେ ଯିବା ଅଣ୍ଡା, ତା ଦେହରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ରହିଛି। ତା ଛଡ଼ା ମାଂସ ଜାତୀୟ ଖାଦ୍ୟ, ମାଛ, ପକ୍ଷୀ ମାଂସ ଆଉ ଅର୍ଗାନ୍ ମିଟ୍ସରେ ମଧ୍ୟ ରହିଛି। ତା ଛଡ଼ା ଆମର କ୍ଷୀର ଆଉ କ୍ଷୀର ଜାତୀୟ ପ୍ରଡ଼କ୍ଟ ଯେମିତିକି ପନିର, ଖୋଆ, ଚିଜ୍, ଏଥିରେ ମଧ୍ୟ ପ୍ରୋଟିନ୍ ରହିଛି। ତା ଛଡ଼ା ଆମର ନଟ୍ସ ଯେମିତିକି ବାଦାମ, ଆଲମଣ୍ଡ ଆଉ କାଜୁରେ ମଧ୍ୟ ରହିଛି। ଆଉ ବିଭିନ୍ନ ପ୍ରକାର ଡାଲି, ମୁଗ ଡାଲି, ବିରି ଡାଲି, ସୋୟାବିନ୍ ଆଉ ବିନ୍, ରାଜମା, ଏଥିରେ ମଧ୍ୟ ପ୍ରୋଟିନ୍ ରହିଛି। ଏଇ ଯେଉଁ ଭେଜିଟେବୁଲ ପ୍ଲାଣ୍ଟ ଫୁଡ଼୍ ଭିତରେ ସୋୟାବିନ୍ରେ ସବୁଠୁ ଅଧିକ ପ୍ରୋଟିନ୍ର ମାତ୍ରା ରହିଛି। ତେଣୁକରି ଯଦି ଆପଣ ଗୋଟେ ଭେଜିଟେରିଆନ୍, ତାହେଲେ ନିଜର ଡାଏଟ୍ରେ ସୋୟାବିନ୍କୁ ଆଡ଼୍ କରିବାକୁ ମୋଟେ ଭୁଲିବେନି। ତେବେ ଚାଲନ୍ତୁ ଆଉ କିଛିଟା ଜିନିଷ ଆମେ ଚର୍ଚ୍ଚା କରିବା, କାହିଁକି ପ୍ରୋଟିନ୍ ଖାଇବା। ପ୍ରୋଟିନ୍ ଆମ ଶରୀର ଭିତରେ କ'ଣ କରୁଛି? ବେସିକାଲି ଏଇ ପ୍ରୋଟିନ୍ ଆମ ଶରୀରରେ 4 ଫଙ୍କସନ୍ କରିଥାଏ। ଗୋଟେ ହେଲା ବଡି ବିଲ୍ଡିଂ, ଦ୍ୱିତୀୟଟା ହେଲା ଶରୀରକୁ ରେଗୁଲେଟ୍ କରିଥାଏ, ପ୍ରୋଟେକ୍ଟ କରିଥାଏ, ତୃତୀୟ ହେଉଛି କ୍ୟାରିୟର୍ ଭାବେ କାମ କରିଥାଏ, ଚତୁର୍ଥ ହେଉଛି ଏନର୍ଜି ଦେଇଥାଏ। ତ ପ୍ରଥମଟା ହେଉଛି ଆମର ବଡି ବିଲ୍ଡିଂ। ପ୍ରୋଟିନ୍ ଯୋଗୁଁ ହିଁ ନୂଆ ଟିସୁ ଫର୍ମେସନ୍ ହୋଇଥାଏ, ଆଉ ଯେଉଁ ଟିସୁ ଗୁଡ଼ା ନଷ୍ଟ ହୋଇଯାଇଛି ସିଏ ବାହାରିବା ପାଇଁ ହେଲ୍ପ କରିଥାଏ। ତ ଜନ୍ମଠୁ ନେଇକି ବଡ଼ ହେଲା ଯାଏ ପ୍ରୋଟିନ୍ ସଦାବେଳେ ଆବଶ୍ୟକ ଆମ ଶରୀର ପାଇଁ, କିନ୍ତୁ ବଡ଼ ହୋଇଗଲା ପରେ ପ୍ରୋଟିନ୍ ଆବଶ୍ୟକ ନାହିଁ, ଏଇଟା ହେଉଛି ଭ୍ରାନ୍ତି ଧାରଣା। ପୁରା ଜୀବନସାରା ଆମକୁ ପ୍ରୋଟିନ୍ର ଆବଶ୍ୟକତା ରହିଛି। ତାପରେ ଯିବା ରେଗୁଲେଟରୀ ଆଣ୍ଡ୍ ପ୍ରୋଟେକ୍ଟିଭ୍। ଶରୀରକୁ ରେଗୁଲେଟ୍ କରିବା ପାଇଁ କିଛି ଏନର୍ଜି ଏନ୍ଜାଇମ୍ସ ଦରକାର, ଯେମିତିକି ଡାଇଜେସିଭ୍ ସିଷ୍ଟମ୍, ଡାଇଜେସନ୍ ପାଇଁ ଏନ୍ଜାଇମ୍ସ ଦରକାର ହେଉଛି। ସେସବୁ ଏନ୍ଜାଇମ୍ସ ଗୁଡ଼ା ହେଉଛନ୍ତି ପ୍ରୋଟିନ୍। ଇଏ ତା ଛଡ଼ା ଯେଉଁ ହର୍ମୋନ୍ ସିକ୍ରେଟ୍ ହେଉଛି ଶରୀରକୁ ରେଗୁଲେଟ୍ କରିବା ପାଇଁ, ବିଭିନ୍ନ ପ୍ରକାର ହର୍ମୋନ୍, ସେ ହର୍ମୋନ୍ ଗୁଡ଼ାକ ବି ପ୍ରୋଟିନ୍। ତା'ର ଗୋଟିଏ ଏକ୍ସାମ୍ପଲ୍ ହେଉଛି ଇନ୍ସୁଲିନ୍, ଯିଏକି ରେଗୁଲେଟ୍ ବି କରିଥାଏ ଆଉ ଶରୀରର ମେଟାବଲିଜମ୍କୁ ବି ଭଲ ଭାବେ କଣ୍ଟ୍ରୋଲ୍ କରିଥାଏ। ତା ଛଡ଼ା ଆମର ବିଭିନ୍ନ ପ୍ରକାର ଇନଫେକ୍ସନ୍ ଆଣ୍ଡ ଇନ୍ଫ୍ଲମେସନ୍ରୁ ଯେଉଁ ଆଣ୍ଟିବଡ଼ିଜ୍ ଗୁଡ଼ା ଆମକୁ ଶରୀରକୁ ପ୍ରୋଟେକ୍ସନ୍ ଦେଇଥାନ୍ତି, ସେମାନେ ମଧ୍ୟ ପ୍ରୋଟିନ୍। ତା'ପରେ ଯିବା ପ୍ରୋଟିନ୍ ଆଜ୍ ଏ କ୍ୟାରିୟର୍। ପ୍ରୋଟିନ୍ କ'ଣ କ୍ୟାରି କରୁଛି? କିଛିଟା ପ୍ରୋଟିନ୍ ଅଛନ୍ତି, କିଛି ଜିନିଷକୁ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ବୋହିକି ବା ବାହକ ଭାବେ କାର୍ଯ୍ୟ କରିଥାନ୍ତି। ତା'ର ଗୋଟିଏ ବଢ଼ିଆ ଏକ୍ସାମ୍ପଲ୍ ହେଉଛି ବ୍ଲଡ଼୍ରେ ଯେଉଁ ରେଡ୍ କଲର୍ର ସେଲ୍ ରହିଛି ହେମୋଗ୍ଲୋବିନ୍, ସିଏ ଗୋଟିଏ ପ୍ରୋଟିନ୍ ଯିଏକି କ୍ୟାରି କରୁଛି ଅକ୍ସିଜେନ୍କୁ ଆମର ଲଙ୍ଗସ୍ରୁ
ବିଭିନ୍ନ ଶରୀରର ବିଭିନ୍ନ ଟିସୁ ପାଖକୁ ଏବଂ ସେ ଟିସୁର କାର୍ବନ୍ ଡାଇଅକ୍ସାଇଡ଼କୁ କ୍ୟାରି କରୁଛି ପୁଣି ଥରେ ଲଙ୍ଗସ୍କୁ। ସୋ ଏହିପରି ଭାବେ ପ୍ରୋଟିନ୍ ଆମ ଶରୀର ଭିତରେ ଗୋଟେ ବାହକ ଭଳି କାର୍ଯ୍ୟ କରିଥାଏ। ଶେଷ ଫଙ୍କସନ୍ଟି ହେଉଛି ଶକ୍ତି ପ୍ରଦାୟୀ ଫଙ୍କସନ୍ ଅର୍ ଏନର୍ଜି ଗିଭିଙ୍ଗ। ମନେ ରଖନ୍ତୁ ଏନର୍ଜି ଗିଭିଙ୍ଗ ପ୍ରୋଟିନ୍ର ମେଜର୍ ଫଙ୍କସନ୍ ନୁହେଁ, କିନ୍ତୁ ଯେତେବେଳେ ଖାଦ୍ୟରେ ଆମର କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍ର ମାତ୍ରା କମିଯାଏ ସେତେବେଳେ ଶରୀରର ବିଭିନ୍ନ ପ୍ରକାରର କାର୍ଯ୍ୟ ପାଇଁ ଶକ୍ତି ପ୍ରଦାନ କରିବା ପାଇଁ ପ୍ରୋଟିନ୍ ଶରୀର ଭିତରେ ବ୍ରେକ୍ଡାଉନ୍ ହୋଇଯାଏ। ଗୋଟେ ଗ୍ରାମ ପ୍ରୋଟିନ୍ରୁ ଆମକୁ ମ୍ୟାକ୍ସିମମ୍ 4 କିଲୋ କ୍ୟାଲୋରି ଏନର୍ଜି ମିଳିଥାଏ। କିନ୍ତୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଖାଦ୍ୟରେ ଫ୍ୟାଟ୍ ଆଉ କାର୍ବୋହାଇଡ୍ରେଟ୍ ମୋଟେ କମେଇବେ ନାହିଁ। ପତଳା ହେବାକୁ ଯଦି ଚେଷ୍ଟା କରୁଛନ୍ତି ଏକ୍ସରସାଇଜ୍ କରନ୍ତୁ, ବାଲାନ୍ସ ଡାଏଟ୍ ଫଲୋ କରନ୍ତୁ। କାର୍ବୋହାଇଡ୍ରେଟ୍ ଫ୍ୟାଟ୍ କମେଇଦେଲେ ପ୍ରୋଟିନ୍ ତା'ର ମେଜର୍ ଫଙ୍କସନ୍ ଯେଉଁଗୁଡ଼ା ମୁଁ ଡିସ୍କସନ୍ କଲି ତାକୁ ଆଉ କରିପାରିବନି, ଆଣ୍ଡ ଆପଣଙ୍କ ଶରୀରରେ ପ୍ରୋଟିନ୍ର ଡେଫିସିଏନ୍ସି ହେଇଯିବ ଯଦି ବା ଆପଣ ଅଧିକା ପରିମାଣରେ ବା ସଫିସିଏଣ୍ଟ ଆମାଉଣ୍ଟର ପ୍ରୋଟିନ୍ ଖାଉଛନ୍ତି। ଆଉ ଏଇ ପ୍ରୋଟିନ୍ ଡେଫିସିଏନ୍ସି ହେଲା ମାତ୍ରେ ଆପଣଙ୍କର ସ୍କିନ୍ ଆଉ ହେୟାର୍ ମଧ୍ୟ ଡ୍ୟାମେଜ୍ ହୋଇଯାଏ, କାରଣ ହେୟାର୍ଟା ଆମର ବନିଛି ମ୍ୟାକ୍ସିମମ୍ ପ୍ରୋଟିନ୍ରୁ। ଆଣ୍ଡ ତା'ର ସାଇନ୍ନେସ୍ ସ୍ମୁଥନେସ୍ ସବୁ ନଷ୍ଟ ହୋଇଯିବ, ସ୍ପ୍ଲିଟ୍ ହୋଇଯିବ, ଚୁଟି ଝଡ଼ିବା ଷ୍ଟାର୍ଟ ହୋଇଯିବ, ସ୍କିନ୍ ରିଙ୍କଲ୍ସ ହୋଇଯିବ, ଡ୍ରାଏ ହୋଇଯିବ, କାରଣ ସ୍କିନ୍ର ଇଲାଷ୍ଟ୍ରିସିଟି ମେଣ୍ଟେନ୍ କରିବା ପାଇଁ ଗୋଟେ ସ୍ପେଶିଆଲ୍ କାଇଣ୍ଡ ଅଫ୍ ସେଲ୍ କୋଲାଜେନ୍ର ଆବଶ୍ୟକ ରହିଛି। ସେ କୋଲାଜେନ୍ର ଫର୍ମେସନ୍ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ପ୍ରୋଟିନ୍ ଆଉ ଭାଇଟାମିନ୍ ସି ଯୋଗୁଁ ହିଁ ହୋଇଥାଏ। ତେଣୁକରି ନିଜ ଖାଦ୍ୟରେ ସବୁ ପ୍ରକାରର ନ୍ୟୁଟ୍ରିସନ୍କୁ ସମାନ ପରିମାଣରେ ଗ୍ରହଣ କରନ୍ତୁ, ରେଗୁଲାର ଏକ୍ସରସାଇଜ୍ କରନ୍ତୁ, ଆଉ ମୋର ଯାହା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ ଦ୍ୟାଟ୍ ଆପଣମାନେ ଏହି ରକମର ଭିଡ଼ିଓ ପୁଣି ଥରେ ନୋଟିଫିକେସନ୍ରେ ଦେଖିପାରିବେ। ନିଜର କମେଣ୍ଟସ୍ ଆଉ ସଜେସନ୍ ଲେଖିବାକୁ ମୋଟେ ଭୁଲିବେନି। ଚ୍ୟାନେଲ୍କୁ ଦେଖୁଥାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ନିଜର ପୁରା ପୁରା ଖ୍ୟାଲ ରଖନ୍ତି। ମୁଁ ପୁଣି ଥରେ ଆସିବି ଏହି ରକମର ଭିଡ଼ିଓ ନେଇକି, ତେବେ ହସୁଥାନ୍ତୁ। ଟେକ୍ କେୟାର୍, ନମସ୍କାର।